ଆଜି ଧର୍ମ ନୁହେଁ, ଆଜି ଆୟୁର୍ବେଦ ଆପଣମାନଙ୍କୁ କହିବି। ଦେଖନ୍ତୁ, ହାପି ଲାଇଫ୍ ଚ୍ୟାନେଲ୍ ନା, ତ ସବୁ ପ୍ରକାର ଯେମିତି ଆପଣଙ୍କ ମାନେ ଖୁସି ରହିବେ, ସେଇଭଳିଆ କହିବି। ଆୟୁର୍ବେଦରେ ବହୁତ ଜିନିଷ ଅଛି ଯେଉଁଟାକି ତାକୁ ଖାଇବା ମନା, ଏକା ସାଙ୍ଗରେ ଖାଇବା ମନା। ତ ସେଇ ଭିତରୁ ସବୁଠୁ ଡେଞ୍ଜରସ୍, ମୁଁ ଯେତିକି ପଢ଼ିକି ଜାଣିଲି, ତ କ୍ଷୀର ସାଙ୍ଗରେ ମାଛ କିମ୍ବା ଶୁଖୁଆ ଖାଇବା ସବୁଠୁ ଡେଞ୍ଜରସ୍। ମାଛ ଆଉ ଶୁଖୁଆ ଯଦି ଆପଣ କ୍ଷୀର ସାଙ୍ଗରେ ଖାଉଛନ୍ତି, କିଛି ଦିନ ପରେ ଆପଣଙ୍କ ଦେହରେ ଲ୍ୟୁକୋଡର୍ମା ବା ଯେଉଁଟା ଧବଳ କୁଷ୍ଠ, ଧଳା ଛଉ ପୁରା ଦେହ ସାରା ହେବ, ନିଶ୍ଚିତ ହେବ। 15 ଦିନ ଯଦି ଆପଣ ଖାଇକି ଆକୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଖାଇକି ଦେଖିପାରନ୍ତି, ହେବ ହିଁ ହେବ। ତେଣୁ ଭୁଲରେ ମାଛ କିମ୍ବା ଶୁଖୁଆ ଖାଇବା ସାଙ୍ଗରେ କ୍ଷୀର ପିଇବେ ନାହିଁ, କିମ୍ବା ମାଛ ଶୁଖୁଆ ସାଙ୍ଗରେ କ୍ଷୀରର କୌଣସି ଆଇଟମ୍ ବନେଇବେ ନାହିଁ, କିମ୍ବା ମାଛ ଶୁଖୁଆ ଖାଇସାରିଲା ପରେ ପରେ ବି କ୍ଷୀର ପିଇବେ ନାହିଁ। ବୁଝିପାରିଲେ? ମାନେ କ୍ଷୀର ଆଟଲିଷ୍ଟ ମାଛ ଶୁଖୁଆ ଯଦି ଆପଣ ଖାଉଛନ୍ତି, ମର୍ଣ୍ଣିଂରେ ଖାଉଛନ୍ତି, ତାହେଲେ ରାତିରେ କ୍ଷୀର ପିଇପାରିବେ। ଆଟଲିଷ୍ଟ 5-6 ଘଣ୍ଟା ଗ୍ୟାପ୍ ତ ଆପଣ ଦେବେ। ବହୁତ ଲୋକ ଅଛନ୍ତି ଯେଉଁମାନେ କଡ୍ ଲିଭର ଅଏଲ୍, ମାନେ ମାଛ ତେଲର ଯେଉଁ ଟ୍ୟାବଲେଟ୍ ମିଳେ ଭିଟାମିନ୍ ଏ ଡେଫିସିଏନ୍ସି ପାଇଁ, ବହୁତ ଲୋକ ଖାଆନ୍ତି। ଯଦି ଆପଣ ସେଇ ମାଛ ତେଲର ଟ୍ୟାବଲେଟ୍ ଖାଉଛନ୍ତି, ତ ଭୁଲରେ ତାପରେ କ୍ଷୀର ପିଇବେ ନାହିଁ। ସିଏ ବି ସେମ୍ ପ୍ରକାର ପ୍ରୋବ୍ଲେମ୍ ଦେବ, ସେମ୍ ଯେଉଁ ବି ରୋଗ ହେବା କଥା ସେ ହେବ। ମାନେ ମାଛ ତେଲର ଟ୍ୟାବଲେଟ୍ ସାଙ୍ଗରେ ବି ଆପଣ କ୍ଷୀର ପିଇବେ ନାହିଁ। ତ ଆପଣ ପୁରାପୁରି ଆଭଏଡ଼ କରନ୍ତୁ। ମାଛ ସାଙ୍ଗରେ ଆପଣ ଦହି ଖାଇପାରିବେ, କ୍ଷୀରି ଖାଇପାରିବେ, ଯେଉଁ ଚାଉଳ କ୍ଷୀରି ତାକୁ ଖାଇପାରିବେ। ବଟ୍ ଯେଉଁ କ୍ଷୀର ଆମେ ପିଉଛୁ, ସେଟା ମାଛ କିମ୍ବା ଶୁଖୁଆ ସାଙ୍ଗରେ ଭୁଲରେ ଖାଇବେ ନାହିଁ କି ଆଟଲିଷ୍ଟ 5-6 ଘଣ୍ଟା ଗ୍ୟାପ୍ ଦେବେ। ଆପଣ ଅଣ୍ଡା ସାଙ୍ଗରେ କ୍ଷୀର ଗୋଳିକି ଆମେ ତାକୁ ଖାଇପାରିବେ, ସେଟାର ପ୍ରୋବ୍ଲେମ୍ ନାହିଁ। ବଟ୍ ଚିକେନ୍ ଯଦି ଆପଣ ଖାଇଛନ୍ତି, ତାପରେ ଖାଇବା କଥା ନୁହଁ, ଚିକେନ୍ ଖାଇଲା ପରେ ବି ଖାଇବେ ନାହିଁ। ବଟ୍ ଚିକେନ୍ ଖାଇବା ସାଙ୍ଗରେ କ୍ଷୀର ଯଦି ଖାଉଛନ୍ତି, କ'ଣ ହୁଏ ଜଣା ନାହିଁ, ସେଟା ତ ଆୟୁର୍ବେଦରେ ଲେଖା ନାହିଁ। କିନ୍ତୁ ମାଛ ଶୁଖୁଆ ସାଙ୍ଗରେ ଯଦି ଆପଣ କ୍ଷୀର ଖାଉଛନ୍ତି, ଲ୍ୟୁକୋଡର୍ମା ହେବ ହିଁ ହେବ। ତେଣୁ ଭୁଲରେ ଯେଦିନ ମାଛ କିମ୍ବା ଶୁଖୁଆ ଖାଇଥିବେ, ଆଟଲିଷ୍ଟ ସେଦିନ କ୍ଷୀର ପିଇବେ ନାହିଁ।